ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଉଛି କିପରି ସବୁ ମହିଳାମାନେ, ହାଉସ୍ ୱାଇଫ୍ ମାନେ ଆତ୍ମନିର୍ଭରଶୀଳ ବନିପାରିବେ। ସାଙ୍ଗମାନେ, ମୁଁ ବି ଆତ୍ମନିର୍ଭରଶୀଳ ବନିଛି। ଆଉ କେମିତି ବନିଛି, ଆଉ ମୁଁ ମାସକୁ 5-6 ହଜାର, 7-8 ହଜାର ମଧ୍ୟ କମେଇ ପାରୁଛି। ଆଉ କେମିତି ସାଙ୍ଗମାନେ, ମୁଁ ଘରେ ରହିକି, ବିନା ବାହାରକୁ ଯାଇକି, ଘର କାମ ସବୁ କରିକି, ପିଲା ମଧ୍ୟ, ପିଲାର କେୟାର କରିକି, ଛୁଆର କେୟାର କରିକି ମଧ୍ୟ ମୁଁ ଏତେ ପଇସା କମେଇ ପାରିଛି। ଆପଣ ମଧ୍ୟ କମେଇ ପାରିବେ ସାଙ୍ଗମାନେ, ଘରେ ରହିକି। ତ ସାଙ୍ଗମାନେ, ଚାଲ, କେମିତି ଆପଣମାନେ ମଧ୍ୟ କମେଇ ପାରିବେ ଘରେ ବସିକି ଆରାମସେ ପଇସା, ସେ ବିଷୟରେ ଜାଣିବା। ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ମୋ ଭିଡ଼ିଓର ଉଦ୍ଦେଶ୍ୟଟା ଆପଣ ବୁଝିପାରିବେ। ଆଉ ଏଇ ଭିଡ଼ିଓ ସାଙ୍ଗମାନେ ବହୁତ ୟୁଜଫୁଲ୍ ଆପଣମାନଙ୍କ ପାଇଁ। ମୋ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଆପଣମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରିବେ। ତ ଚାଲ ସାଙ୍ଗମାନେ, ଆମେ କିପରି ଆତ୍ମନିର୍ଭରଶୀଳ ବନିପାରିବା, କିପରି ଟଙ୍କା ରୋଜଗାର କରିପାରିବା ଘର ଭିତରେ, ସେ ବିଷୟରେ ଜାଣିବା। ସାଙ୍ଗମାନେ, ଜାଣିଛନ୍ତି, ଭଗବାନ ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ, କଳା ଦେଇକି ହିଁ ପଠେଇଥାନ୍ତି। ତ ସାଙ୍ଗମାନେ, ସେ କଳା କ'ଣ ଆମେ ଜାଣିନେ ନା? ତ ଚାଲ ସାଙ୍ଗମାନେ, ସେ କଳା କ'ଣ ବା ସେ ଟ୍ୟାଲେଣ୍ଟ କ'ଣ କେମିତି ଜାଣିବା ନା, ସାଙ୍ଗମାନେ ଦେଖନ୍ତୁ, ଆମ ଭିତରେ ଯେଉଁ ଭଲ ଗୁଣଟା ଅଛି, ବାହାର ଲୋକମାନେ, ଘର ସଦସ୍ୟମାନେ, ସାଙ୍ଗସାଥି ଯିଏ ବି ଆମର ଯେଉଁ ଗୁଣଟାକୁ ପସନ୍ଦ କରୁଛନ୍ତି ସାଙ୍ଗମାନେ, ସେଇ ହିଁ ଆପଣଙ୍କର ଟ୍ୟାଲେଣ୍ଟ। ସେ ଗୁଣ ହିଁ ଆପଣଙ୍କର ହେଉଛି ଟ୍ୟାଲେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ସପୋଜ ଆପଣ ଭଲ ରୋଷେଇ କରୁଛନ୍ତି, ଆପଣଙ୍କ ଖାଦ୍ୟ ସମସ୍ତଙ୍କୁ ପସନ୍ଦ ହେଉଛି, ତ ସାଙ୍ଗମାନେ ଜାଣିଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଅଛି ରୋଷେଇରେ। ସେ ଗୁଣ ହିଁ ଆପଣଙ୍କର ଟ୍ୟାଲେଣ୍ଟ। ତ ଆପଣ ଏଇଟାରେ କେମିତି ପଇସା କମେଇ ପାରିବେ ନା, ସାଙ୍ଗମାନେ, ଆପଣ ସୁନ୍ଦର ସୁନ୍ଦର ରେସିପିସ୍ ବନେଇକି ୟୁଟ୍ୟୁବରେ ପଠାଇ ପାରିବେ। ନହେଲେ ଆପଣ ସବୁ ରୋଷେଇ ଆଇଟମ୍ସ ବିଷୟରେ ସବୁ ନଲେଜ ଦେଇପାରିବେ, ଗୋଟେ ଟ୍ୟୁସନ୍ କରିପାରିବେ। ନହେଲେ ସାଙ୍ଗମାନେ, ଆପଣ ରୋଷେଇ ବନେଇକି ପାଖରେ ଥିବା କ୍ୟାଣ୍ଟିନକୁ ମଧ୍ୟ ପଠାଇ ପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ଆହୁରି ଅନ୍ୟ କେତେ କଳା ଅଛି। ସମସ୍ତଙ୍କ ପାଖରେ ତ ସେମ୍ କଳା ନଥାଏ ନା। ତ କାହା ପାଖରେ କେଉଁ କଳା ଅଛି, ସେ ନିଜକୁ ଖୋଜିବାକୁ ପଡ଼ିବ। ନିଜକୁ, ଆମ ନିଜକୁ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ ଯେ ଆମ ଭିତରେ କେଉଁ କଳା ଅଛି, ଆମେ କ'ଣ କରିପାରିବା, ଆମର କ'ଣ ଭଲ ହେଉଛି। ସାଙ୍ଗମାନେ, କିଏ ଛୋଟରୁ ଯିଏ ଭଲ ପାଠ ପଢ଼ିକି ଆସୁଛି, ମ୍ୟାରେଜ୍ ହେଇସାରିଲା ପରେ ସେ ପାଠର କିଛି ବି ମୂଲ୍ୟ ରହୁନି। ସାଙ୍ଗମାନେ, ସେମିତି ଭାବନି। ଆପଣ ଘରେ ବସିକି ମଧ୍ୟ ଆରାମସେ ଟ୍ୟୁସନ୍ କରିପାରିବେ। ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଠ ପଢ଼େଇକି ଆପଣ ମାସକୁ 7-8 ହଜାର ଇନକମ୍ କରିପାରିବେ। ସାଙ୍ଗମାନେ, ମୁଁ ସେଇଆ କରୁଛି। ଘରେ ବସିକି ଆରାମସେ ଟ୍ୟୁସନ୍ କରିକି 7-8 ହଜାର ମୁଁ ମାସକୁ କମେଇ ଦେଉଛି। ଆଉ ସାଙ୍ଗମାନେ ଜାଣିଛନ୍ତି, ଆଉ ଅନ୍ୟ ବହୁତ କଳା ଅଛି। ଯେଉଁମାନେ ଟେଲରିଂ ଜାଣିଛନ୍ତି ବା ଯେଉଁମାନେ ଟିକେ ଅଳ୍ପ ଅଳ୍ପ ଜାଣିଛନ୍ତି, ସେମାନେ ଭଲରେ ପ୍ରପର ନଲେଜ ନିଅନ୍ତୁ ଟେଲର ଉପରେ। ଆଉ ସାଙ୍ଗମାନେ, ଟେଲରିଂ କରନ୍ତୁ ଆଉ ଘରେ ବସିକି ଆରାମସେ ଦିନକୁ 300-400 ଯଦି କମେଇବେ, ଘରେ ଆରାମସେ ମାସକୁ 7-8 ହଜାର କମେଇ ପାରିବେ। ଆଉ ଯେଉଁମାନେ ମେହେନ୍ଦି ଜାଣିଛନ୍ତି ସାଙ୍ଗମାନେ, ସୁନ୍ଦର ମେହେନ୍ଦି ପକେଇ ପାରିଛନ୍ତି ସାଙ୍ଗମାନେ, ସେଇଟା ଛୋଟ କାମ ନୁହଁ। ସାଙ୍ଗମାନେ, ମୁଁ ଯାଇଛି ମେହେନ୍ଦି ପକେଇବାକୁ ଆଉ ମେହେନ୍ଦିରେ ବି ମୁଁ ବହୁତ ପଇସା ରୋଜଗାର କରିଛି। ବାହାଘର, ମ୍ୟାରେଜ୍ ଫଙ୍କସନ୍ ଗୁଡ଼ାରେ ମୁଁ ଯାଏ, ମେହେନ୍ଦି ପକାଏ ଆଉ ବହୁତ ପଇସା ରୋଜଗାର କରେ। ସାଙ୍ଗମାନେ, ସେଇଟା ଛୋଟ କାମ ନୁହଁ। ଆମ ଭିତରେ ଥିବା କଳାଟାକୁ ଯଦି ଆମେ ବାହାରକୁ ଆଣୁଛୁ, ତାହେଲେ ଆମକୁ ରେସପେକ୍ଟ ହିଁ ମିଳିବ। ସାଙ୍ଗମାନେ, ସେଇଟା କାମରେ ଛୋଟ ବଡ଼ କିଛି ନଥାଏ। ତ ସାଙ୍ଗମାନେ ଚାଲ, ଯାହାକୁ ବିୟୁଟି ଉପରେ ନଲେଜ ଅଛି, ଯେ ଭଲ ମେକଅପ୍ କରିପାରିଛି, କଷ୍ଟ୍ୟୁମ୍ସ ପିନ୍ଧେଇ ପାରୁଛି, ହେୟାର ଷ୍ଟାଇଲ୍ କରିପାରୁଛି, ସାଙ୍ଗମାନେ, ସେମାନେ ବିୟୁଟି ପାର୍ଲର କୋର୍ସ କର। ଆଉ ସେ ବିୟୁଟି ପାର୍ଲର କୋର୍ସ କରି କ'ଣ କରିବ ନା, ନିଜେ ଘରେ ଗୋଟେ ବିୟୁଟି ପାର୍ଲର ଖୋଲନ୍ତୁ। ନହେଲେ ଯାଇକି ବିୟୁଟି ପାର୍ଲର, ଯଦି ବିୟୁଟି ପାର୍ଲର ଆପଣ ଯାଇପାରୁନାହାନ୍ତି, ତ ବିୟୁଟି ପାର୍ଲର ସହିତ କଣ୍ଟାକ୍ଟ କରନ୍ତୁ। ଫଙ୍କସନ୍ ଗୁଡ଼ିକରେ ଆପଣଙ୍କୁ ଡାକିବେ, ଆପଣ ସେମିତି ପଇସା କମେଇ ପାରିବେ। ସାଙ୍ଗମାନେ, ଏମିତି ବହୁତ ରାସ୍ତା ଅଛି ଯେ ଟଙ୍କା ପଇସା ଆମେ ଘରେ ବସିକି ଇନକମ୍ କରିପାରିବା। ତ ସାଙ୍ଗମାନେ, ପ୍ରଥମେ ଆମ ନିଜ ଭିତରେ ଗୋଟେ ଆଗ୍ରହ ଆଣିବାକୁ ପଡ଼ିବ। ନିଜର ଯଦି ଆଗ୍ରହ ନଥିବ କୌଣସି ଜିନିଷର ପ୍ରପର ନଲେଜ ନେବା ପାଇଁ, ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ, ତ ସାଙ୍ଗମାନେ, ଆମକୁ କେହି ମଧ୍ୟ ଆଗକୁ ନେଇପାରିବେନି। ନିଜେ ନିଜକୁ ଆଗକୁ ଆଣିବାକୁ ପଡ଼ିବ। ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ସେତେବେଳେ ଯାଇ ଆମ ଲାଇଫରେ ସକ୍ସେସ୍ ହୋଇପାରିବା, ସମସ୍ତେ ଆମକୁ ପସନ୍ଦ କରିବେ। ସାଙ୍ଗମାନେ, ମୁଁ ଆଗରୁ କହିଲି, କେହି ମଧ୍ୟ ଆମ ଫେସ୍କୁ ପସନ୍ଦ କରିବେନି। ସବୁ ପସନ୍ଦ କରନ୍ତି ଆମ ଟ୍ୟାଲେଣ୍ଟକୁ, ଆମ ଗୁଣକୁ, ଆମ କଥା କହିବା ଢଙ୍ଗକୁ, ଆମ କାମକୁ। ତ ସାଙ୍ଗମାନେ ଚାଲ, ସମସ୍ତେ କ'ଣ କରିବା ନା ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିବାକୁ ଚେଷ୍ଟା କରିବା, ନିଜେ ନିଜେ ପଇସା କମେଇ ପାରିବା, ନିଜ ନିଜର ଛୋଟ ଛୋଟ ୱିଶ୍କୁ ପୂରଣ କରିପାରିବା, ତା ସହିତ ଆମ ଘର ଲୋକଙ୍କ ମଧ୍ୟ ହେଲ୍ପ କରିପାରିବା। ତ ସାଙ୍ଗମାନେ, ଆମେ ତ ଗୃହିଣୀ ମାନେ ନା, ଆମକୁ ଏକ୍ସଟ୍ରା ଟାଇମ୍ କାଢ଼ିବାକୁ ସମୟ ହେବନି ଭାବୁଥିବେ। ତ ସାଙ୍ଗମାନେ, ସେମିତି କିଛି ନାହିଁ। ନିଜେ ଯଦି ଆଗ୍ରହ ଥିବ, ଇଚ୍ଛା ଥିବ, ଆପଣ ନିଶ୍ଚୟ ଟାଇମ୍ କାଢ଼ିପାରିବେ। ସାଙ୍ଗମାନେ, ମୁଁ ମଧ୍ୟ ଗୋଟେ ଗୃହିଣୀ, ହାଉସ୍ ୱାଇଫ୍। ମୁଁ ମଧ୍ୟ ମୋର ଘରର ସମସ୍ତ କାମ ମୁଁ ନିଜେ କରେ ଆଉ ମୁଁ ମୋ ଛୁଆକୁ ମଧ୍ୟ ସମ୍ଭାଳେ। ତା ସହିତ ମୁଁ ଏକ୍ସଟ୍ରା ଟାଇମ୍ ନିଜ ପାଇଁ ବାହାର କରେ, ଯେଉଁ ଟାଇମ୍ରେ କି ମୁଁ କ'ଣ ନିଜ ପାଇଁ କରିପାରିବି, ଆଗକୁ ବଢ଼ିପାରିବି। ଠିକ୍ ସେମିତି ସାଙ୍ଗମାନେ, ଆପଣ ନିଜକୁ ହିଁ ଟାଇମ୍ ଦେବାକୁ ପଡ଼ିବ, ନିଜକୁ ହିଁ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଟାଇମ୍ ବାହାର କରିବାକୁ ପଡ଼ିବ ଆଉ କିଛି ହେଇକି ବନେଇକି ଦୁନିଆକୁ ଦେଖେଇବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ କେମିତି ଟାଇମ୍କୁ ସେଭ୍ କରିପାରିବା, ଅଳ୍ପ ଅଳ୍ପ ଟାଇମ୍ରେ କେମିତି ଘରର କାମ ସବୁ ଫିନିଶ୍ କରିକି ଏକ୍ସଟ୍ରା ଟାଇମ୍ ଆମେ କ'ଣ ବି କରିବା ପାଇଁ ଦେଇପାରିବା, କାମ, ଏକ୍ସଟ୍ରା କାମ, ସେସବୁ ମୁଁ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓରେ ନଲେଜ୍ ଦେବି। ତ ସାଙ୍ଗମାନେ, ଭିଡ଼ିଓଟି ମୋର କେମିତି ଲାଗିଲା? ଆଉ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ସେୟାର, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଧନ୍ୟବାଦ।